ଅମାନିଆ ଆନ୍ଧ୍ରର ଐନୈତିକ ପ୍ରବେଶ। ବିଜୁ ପକ୍କା ଘରେ ଲାଗିଲା ଆନ୍ଧ୍ରର ମୋହର। ଆନ୍ଧ୍ରର ଏଭଳି ଚକ୍ରାନ୍ତକୁ ପଣ୍ଡ କଲା ଓଡ଼ିଶା। ହଟିଲା ଫଳକ, ଲିଭିଲା ଦାଗ। ବୋଲୋ ମାନୁନି ଅମାନିଆ ଆନ୍ଧ୍ର, କେତେବେଳେ ନିର୍ବାଚନ ତ ଆଉ କେତେବେଳେ ଶିକ୍ଷା ସ୍ୱାସ୍ଥ୍ୟ ପରି ସରକାରୀ ଯୋଜନା ଦେଇ ଓଡ଼ିଶା ଲୋକଙ୍କୁ ଆକୃଷ୍ଟ କରୁଛି। କ୍ରମାଗତ ଭାବରେ ଓଡ଼ିଶାର କୋଟିଆ ସୀମା ମଧ୍ୟରେ ଅନୁପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରିବାରେ ଲାଗିଛି ଆନ୍ଧ୍ରପ୍ରଦେଶ। ଆଉ ଏହାରି ଭିତରେ କୋଟିଆ ପଞ୍ଚାୟତର ଉପର ସେମ୍ବିରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବିଜୁ ପକ୍କା ଘରେ ଆନ୍ଧ୍ରର ପୋଷ୍ଟ ଅଫିସ୍ ଖୋଲିବା ଯୋଜନାକୁ ପଣ୍ଡ କରିଛି ଓଡ଼ିଶା। ଉପର ସେମ୍ବିରେ ନିର୍ମାଣ ହୋଇଥିବା ବିଜୁ ପକ୍କା ଘରେ ଆନ୍ଧ୍ରପ୍ରଦେଶର ପୋଷ୍ଟ ଅଫିସ୍ କର୍ମକର୍ତ୍ତା ଆସି ଲାଲ ରଙ୍ଗ ବୋଲି ତେଲୁଗୁ ଭାଷାରେ ବିସ୍ତୃତ ବିବରଣୀ ଲେଖିଥିଲେ। ପୋଷ୍ଟ ଅଫିସ୍ ଗୋଟିଏ ସ୍ଥାନର ଠିକଣାକୁ ମୋହର ଲଗାଇଥାଏ, ତେଣୁ ଆନ୍ଧ୍ର ପୋଷ୍ଟ ଅଫିସ୍ ଖୋଲି ଠିକଣା ସୃଷ୍ଟି କରିବା ଚକ୍ରାନ୍ତ ଜଣାପଡ଼ିବା ପରେ ପଟ୍ଟାଙ୍ଗି ତହସିଲଦାର, କୋଟିଆ ରାଜସ୍ୱ ନିରୀକ୍ଷକ, କୋଟିଆ ଥାନା ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଆନ୍ଧ୍ର ଦ୍ୱାରା ଲଗାଯାଇଥିବା ପୋଷ୍ଟ ଅଫିସର ନାମ ଫଳକକୁ ହଟାଇବା ସହ ଲାଲ ରଙ୍ଗ ଉପରେ ପୁଣି ଧଳା ରଙ୍ଗ ଦେଇ ଫେରି ଆସିଛନ୍ତି। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶